ଆଜିଠୁ ଏସିଆ କପ୍ T20 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଆସନ୍ତାକାଲି ପରସ୍ପରକୁ ଭେଟିବାକୁ ଯାଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଚଳିତ ଥର ହଂକଂ ଏକମାତ୍ର ଦଳ ଭାବେ କ୍ୱାଲିଫାୟର ମ୍ୟାଚ୍ ଖେଳିବ। ଅନ୍ୟ ଦଳମାନଙ୍କ ମଧ୍ୟରେ ସାତ ଥରର ବିଜେତା ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ରହିଛି। ଆସନ୍ତା ମାସରେ T20 ବିଶ୍ୱକପ୍ ପୂର୍ବରୁ ସମସ୍ତଙ୍କ ନଜର ଏସିଆ କପ୍ ଉପରେ ରହିଛି। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ। ସେପଟେ ଏସିଆ କପ୍ରେ ଦମଦାର ପ୍ରଦର୍ଶନ କରିଥିବା ବିରାଟ କୋହଲି, କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଉପରେ ଭାରତ ନିର୍ଭର କରିବ। ପୂର୍ବରୁ ଏସିଆ କପ୍ ଦିନିକିଆ ଫର୍ମାଟ୍ରେ ଖେଳାଯାଉଥିବା ବେଳେ ବିଗତ 6 ବର୍ଷ ହେବ ଏହା T20 ଫର୍ମାଟ୍ରେ ଖେଳାଯାଉଛି।